ବ୍ଲଡ୍ କ୍ୟାନ୍ସର ରୋଗୀଙ୍କ ପାଇଁ ଖୁସି ଖବର। ବ୍ଲଡ୍ କ୍ୟାନ୍ସର ଚିକିତ୍ସା ପାଇଁ ଭାରତରେ ଏକ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀକୁ ଅନୁମୋଦନ କରାଯାଇଛି। ସେଣ୍ଟ୍ରାଲ୍ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ ବିଶେଷଜ୍ଞ କାର୍ଯ୍ୟ କମିଟିର ସୁପାରିଶ କ୍ରମେ ଭାରତର ପ୍ରଥମ ସ୍ୱଦେଶୀ କାଇମେରିକ୍ ଆଣ୍ଟିଜେନ୍ ରିସେପ୍ଟର ବା କାର୍ଟି ସେଲ୍ ଥେରାପି ଆରମ୍ଭ କରିବାକୁ ଯାଉଛି। ଏହି ଚିକିତ୍ସା ଗମ୍ଭୀର ଲିମ୍ଫୋସାଇଟିକ୍ ଲୁକେମିଆ ଏବଂ ବି ସେଲ୍ ଲିମ୍ଫୋମା ପରି କ୍ୟାନ୍ସର ରୋଗର ଚିକିତ୍ସାରେ ବ୍ୟବହୃତ ହେବ। ଏହି ଥେରାପିରେ କ୍ୟାନ୍ସର ରୋଗୀଙ୍କଠାରୁ ଶ୍ୱେତ ରକ୍ତ କଣିକା ସହିତ ଟି କୋଷିକା ବାହାର କରାଯାଇଥାଏ। ଏହାପରେ ସେଗୁଡ଼ିକୁ ଲାବୋରେଟୋରୀକୁ ଅଣାଯାଇ ଟି କୋଷିକା ଏବଂ ଶ୍ୱେତ ରକ୍ତ କଣିକାକୁ ଅଲଗା କରାଯାଇଥାଏ। ଏହାପରେ ଏଗୁଡ଼ିକର ପୁନର୍ବାର ରୋଗୀ ଶରୀରରେ ପ୍ରବେଶ କରାଯାଏ। ଏହି ପ୍ରକ୍ରିୟା କେବଳ ଥରେ କରାଯାଏ। ରୋଗୀର ଶରୀରରେ ପ୍ରବେଶ କରିବା ପରେ ଟି କୋଷିଗୁଡ଼ିକ କ୍ୟାନ୍ସର ସହ ଲଢ଼ିବା ସହ ଭିତରୁ ସେଗୁଡ଼ିକୁ ନଷ୍ଟ କରିଥାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।